ଅହେତୁକ ଭାବେ ବୃଦ୍ଧି ପାଇଛି ଜମିର ମୂଲ୍ୟ, ଯାହାକୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। 2-3 ଦଶନ୍ଧି ପୂର୍ବରୁ ହାଉସିଂ ବୋର୍ଡ ସ୍କିମ୍ରେ ଘର ନେଇଥିଲେ ରାଜଧାନୀବାସୀ। ନିର୍ଦ୍ଧାରିତ ମୂଲ୍ୟ ବାବଦ ଅର୍ଥରାଶି ଏକକାଳୀନ ପୈଠ କରି ଅଥବା ସୁଧ ସହିତ କିସ୍ତିୱାରି ପୈଠ କରିବା ପାଇଁ ଉପଭୋକ୍ତାମାନେ ଏକ ଚୁକ୍ତିନାମା କରିଥିଲେ, କିନ୍ତୁ ରାଜ୍ୟ ସରକାରଙ୍କଠାରୁ ସମ୍ପୃକ୍ତ ଆବଣ୍ଟିତ ଜମି ହାଉସିଂ ବୋର୍ଡ ଅଧୀନକୁ ଆସିନଥିବାରୁ ଉପଭୋକ୍ତାମାନଙ୍କ ନାମରେ ଦଲିଲଭୁକ୍ତ ହୋଇପାରିନଥିଲା, ଯାହାକୁ ନେଇ ପୂର୍ବ ନିର୍ଦ୍ଧାରିତ ମୂଲ୍ୟରେ ଅର୍ଥରାଶି ପୈଠ କରିବାକୁ ଉପଭୋକ୍ତାମାନେ ଦାବି କରିଛନ୍ତି। ବିଧାନସଭାରେ ମାନ୍ୟବର ମନ୍ତ୍ରୀଙ୍କର ଉତ୍ତରରେ ଆସିଛି, ଇଟ୍ ଇଜ୍ ଆକ୍ଟିଭ୍ କନ୍ସିଡ଼ରେସନ୍। ମୋର ନିବେଦନ ହେଉଛି ଗଣମାଧ୍ୟମ ମାଧ୍ୟମରେ ଯେ ଆକ୍ଟିଭ୍ କନ୍ସିଡ଼ରେସନ୍ର ସମୟ ସୀମା କେତେ? ଆକ୍ଟିଭ୍ କନ୍ସିଡ଼ରେସନ୍ ଡଜ୍ ନଟ୍ ମିନ୍ ଇଟ୍ ୱିଲ୍ କଣ୍ଟିନ୍ୟୁ ଫର୍ ଇଣ୍ଡିଫିନାଇଟ୍ ପିରିୟଡ୍। ତେଣୁ ଏଇ ଯେଉଁ ଇଣ୍ଡିଫିନାଇଟ୍ ପିରିୟଡ୍ ପାଇଁ କଣ୍ଟିନ୍ୟୁ କରୁଛି, ଏଥିପାଇଁ ହୁଇଜ୍ ରେସ୍ପନ୍ସିବୁଲ୍? ଯେଉଁ ଅଫିସର୍ସ ମାନଙ୍କର ଉଦାସୀନତା ପାଇଁ ଏବଂ ଷ୍ଟେପ୍ ମଦର୍ଲି ଆଟିଚ୍ୟୁଡ଼୍ ପାଇଁ ବା କରପ୍ସନ୍ ଆଟିଚ୍ୟୁଡ଼୍ ପାଇଁ ଆଜି ଆମେ ଭୋଗିବାକୁ ଯାଉଛୁ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ସାଧାରଣ ଜନତା ଆମେ ଯେଉଁ ଘର କିଣିଛୁ ଆମ ଉପରେ ସେ ଟିକସ ଦାୟୀ କରିବା ପାଇଁ ସରକାର କାହିଁକି ଅପନ କରୁଛନ୍ତି? ଦେଖନ୍ତୁ, 2018 ମସିହାରେ ଯେତେବେଳେ ରେଜିଷ୍ଟ୍ରେସନ୍ ହେଲା ଜିଏ ଡିପାର୍ଟମେଣ୍ଟ ହାଉସିଂ ବୋର୍ଡ଼ର, ସେହି ସମୟରେ ଯେଉଁ ଅଫିସର ଥିଲେ କାହିଁକି ଆମକୁ ଜଣାଇ ନାହାନ୍ତି ଏଇ ଡେଟ୍ରେ ଆପଣ ଆସନ୍ତୁ ରେଜିଷ୍ଟ୍ରେସନ୍ କରିବେ ବୋଲି ସରକାରୀ ସଂସ୍ଥା? ତାହେଲେ ସେ ଅଫିସରଙ୍କ ଉପରେ କ'ଣ ପାଇଁ ଆକ୍ସନ୍ ନିଆଯାଉନି? ଆମ ଉପରେ ଗରିବ ସାଧାରଣ ଜନସାଧାରଣଙ୍କ ଉପରେ କ'ଣ ପାଇଁ ଟିକସ ଦିଆଯାଉଛି? 2018 ମସିହା ଶେଷ ବେଳକୁ ପ୍ରଶାନ୍ତି ବିହାର, ଭିଏସ୍ଏସ୍ ନଗର, ଡୁମଡୁମା, ଚନ୍ଦ୍ରଶେଖରପୁର ଏବଂ କପିଳପ୍ରସାଦ ଅଞ୍ଚଳରେ ଅନେକ ଆବାସିକ ଜମି ପୂର୍ବ ନିର୍ଦ୍ଧାରିତ ମୂଲ୍ୟରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ରାଜ୍ୟ ହାଉସିଂ ବୋର୍ଡ ନାମରେ ଦଲିଲ ପଞ୍ଜିକୃତ ହୋଇଛି। ହାଉସିଂ ବୋର୍ଡ ସମ୍ପୃକ୍ତ ଉପଭୋକ୍ତାଙ୍କ ନାମରେ ଜମି ପଞ୍ଜୀକରଣ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଜମିର ମୂଲ୍ୟ ଅହେତୁକ ଭାବେ ବୃଦ୍ଧି ପାଇଥିବା ଉପଭୋକ୍ତା ଅଭିଯୋଗ କରିଛନ୍ତି। ଟିକସ ଖର୍ଚ୍ଚ ଓ ପଞ୍ଜୀକରଣ ଦେୟ ବାବଦକୁ ଆବଣ୍ଟିତ ସମୟର ଜମି ମୂଲ୍ୟଠାରୁ 2 ଗୁଣ ଅଧିକ ଆର୍ଥିକ ବୋଝ ଅସହ୍ୟ ବୋଲି ଜଣାପଡ଼ିଛି। ସେଇଟି ରେଜିଷ୍ଟ୍ରେସନ୍ ବର୍ତ୍ତମାନର ଭାଲ୍ୟୁଏସନ୍ ଏତେ ଶୀଘ୍ର ଏତେ ଅହେତୁକ ଭାବରେ ବୃଦ୍ଧି ପାଇଛି, ଯାହାକି ସେତେବେଳର ଜମି ମୂଲ୍ୟର ଆବଣ୍ଟନ ସମୟର ଜମି ମୂଲ୍ୟର ପ୍ରାୟ 10 ଗୁଣ ପାଖାପାଖି ଉର୍ଦ୍ଧ୍ୱ ମୂଲ୍ୟରେ ବର୍ତ୍ତମାନ ଆମକୁ ରେଜିଷ୍ଟ୍ରେସନ୍ କରିବାକୁ କୁହାଯାଉଛି, ଯାହାର ଆନୁମାନିକ ଖର୍ଚ୍ଚ ଜମି ମୂଲ୍ୟର 2 ଗୁଣ ପାଖାପାଖି ଆମକୁ ରେଜିଷ୍ଟ୍ରେସନ୍ ଖର୍ଚ୍ଚ ଏବଂ ଟିକସ ଖର୍ଚ୍ଚ ଦେବାକୁ ପଡ଼ୁଛି, ଷ୍ଟାମ୍ପ ଡ୍ୟୁଟି ଆଉ ରେଜିଷ୍ଟ୍ରେସନ୍ ଖର୍ଚ୍ଚ। ତାକୁ ଦେବା ପାଇଁ ଆକ୍ଚୁଆଲି ନିମ୍ନ ଆୟକାରୀ ବର୍ଗର ସ୍ୱଚ୍ଛଳ ନୁହନ୍ତି ଏବଂ ସେମାନେ ଦେବା ପାଇଁ ଅସମର୍ଥ ପ୍ରକାଶ କରୁଛନ୍ତି, ଏଇଟା ଆମେ ସରକାରଙ୍କ ପାଖରେ ଦାବି ଜଣାଇଥିଲୁ। ମୁଖ୍ୟମନ୍ତ୍ରୀଙ୍କ ଇଜଲାସରେ 2018 ମସିହା 1 ଜାନୁଆରୀ ମାସରେ ଏକ ବୈଠକ ଆହୁତ ହୋଇଥିଲା, ଯେଉଁଥିରେ କି ଡିସାଇଡ୍ କରାହୋଇଥିଲା ଯେ ଏଇଟା ଖୁବ୍ ଶୀଘ୍ର ବିଚାର କରାଯାଇକରି ହାଉସିଂ ବୋର୍ଡ ଉପଭୋକ୍ତାମାନଙ୍କୁ ସେହି ସୁବିଧା ପ୍ରଦାନ କରାଯିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ତାହା ହୋଇପାରିନାହିଁ। ତେବେ ଦେଖିବାର ବାକି ରହିଲା ଏନେଇ ବିଡିଏ କେବେ ହିତାଧିକାରୀଙ୍କୁ ସହାୟତାର ହାତ ବଢ଼ାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ସତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।